ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦେଶର ଗ୍ରାମାଞ୍ଚଳରେ ବଦଳାଇ ଦେଇଛି ଯୋଗାଯୋଗ ତଥା ଗମନାଗମନର ପରିଭାଷା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହୋଇଥାଏ ଏହି ଯୋଜନା। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଯୋଜନା କାର୍ଯ୍ୟକାରୀ ହୋଇ ଆସୁଥିବା ବେଳେ 2024-25ରୁ ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟକାରୀ ହେବା ପାଇଁ ରୂପରେଖ ପ୍ରସ୍ତୁତ ହୋଇଛି। ତେବେ ବିଭିନ୍ନ ପର୍ଯ୍ୟାୟରେ ଏହି ଯୋଜନାର କାର୍ଯ୍ୟକାରିତାରେ କିଛି କିଛି ପରିବର୍ତ୍ତନ ମଧ୍ୟ ଅଣାଯାଇଛି। ପର୍ଯ୍ୟାୟ ଭିତ୍ତିରେ ସମତଳ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ଜନଜାତି ବହୁଳ ଅଞ୍ଚଳ, ମାଓ ଅଧ୍ୟୁଷିତ ଅଞ୍ଚଳ ଇତ୍ୟାଦି ପାଇଁ ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯେପରି ଦେଶରୁ ଅଧିକରୁ ଅଧିକ ଗାଁ ଏହି ଯୋଜନାରେ ସାମିଲ ହୋଇପାରିବ। ଏହି ଯୋଜନା ଅଧୀନରେ ବିଭିନ୍ନ ପର୍ଯ୍ୟାୟରେ ନୂଆ ସଡ଼କ ଓ ସେତୁ ନିର୍ମାଣ ହେବା ସହ ପୂର୍ବରୁ ଥିବା ପୁରୁଣା ସଡ଼କ ଓ ସେତୁ ସବୁର ମରାମତି କରାଯାଇଛି ଏବଂ ଏବେ ମଧ୍ୟ କାମ ଜାରି ରହିଛି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ଅଧିକ ସାକାର ରୂପ ଦେବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଆସିଛନ୍ତି। ବିଭିନ୍ନ ପର୍ଯ୍ୟାୟର କାମ ପାଇଁ କେନ୍ଦ୍ର ସରକାର ବଜେଟ୍ରେ ଆର୍ଥିକ ସମ୍ବଳ ଆବଣ୍ଟନର ବ୍ୟବସ୍ଥା କରିଥାନ୍ତି। ଦେଶର ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳରେ ଖର୍ଚ୍ଚ ହେଉଥିବା ଅର୍ଥ କେନ୍ଦ୍ର ସରକାର ବହନ କରୁଥିବା ବେଳେ କେତେକ ରାଜ୍ୟ ପାଇଁ 60-40 ଅନୁପାତ ଓ କେତେକ ରାଜ୍ୟ ପାଇଁ 90-10 ଅନୁପାତରେ କେନ୍ଦ୍ର ରାଜ୍ୟ ଅର୍ଥ ବିନିଯୋଗ କରୁଛନ୍ତି। ପୂର୍ବ ବର୍ଷଗୁଡ଼ିକ ପରି ଚଳିତ ବଜେଟ୍ ଅର୍ଥାତ 2024-25 ବଜେଟ୍ରେ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 19,000 କୋଟି ଟଙ୍କାର ବ୍ୟୟଟକଳ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।